ଦମଦାର କମେଡ଼ିରେ ଓଡ଼ିଶା ତଥା ପଶ୍ଚିମ ଓଡ଼ିଶାର ଲକ୍ଷ ଲକ୍ଷ ଦର୍ଶକଙ୍କ ମନ ଜିତିଥିବା ଜଣେ କମେଡ଼ିଆନ୍ ହେଉଛନ୍ତି ଯୋଗେଶ ଜୋଜୋ। ଯୋଗେଶ ଜୋଜୋଙ୍କର ହସ ହସ ମୁହଁର କମେଡ଼ି ତ ଆପଣ ନିଶ୍ଚିତ ଦେଖିଥିବେ, କିନ୍ତୁ ତାଙ୍କର ସଫଳତାର କାହାଣୀ ବିଷୟରେ ହୁଏତ ଆପଣ ଜାଣିନଥିବେ। ତେବେ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ତାଙ୍କ ବିଷୟରେ ଭଲ ଭାବରେ ଜାଣିବା। ଯୋଗେଶ ଜୋଜୋ 1993 ମସିହା ଜାନୁଆରୀ 10 ତାରିଖରେ ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକ ଅନ୍ତର୍ଗତ ରସିଆପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କ ନାମ ଧନୁ ଉଗର ଓ ମାଆଙ୍କ ନାମ ଜୟନ୍ତୀ ଉଗର। ଜୋଜୋଙ୍କର ପୁରା ନାମ ହେଉଛି ଯୋଗେଶ୍ୱର ଉଗର ଏବଂ ତାଙ୍କର ପତ୍ନୀଙ୍କ ନାମ ହେଉଛି ଶିବାନୀ ପ୍ରଧାନ। ପିଲାଟି ଦିନରୁ ଯୋଗେଶ ଜଣେ ପ୍ରାଙ୍କ ଷ୍ଟାର ଥିଲେ। ସେ ନିଜେ କୁହନ୍ତି, ସେ ମୁରା ହାଇସ୍କୁଲରେ ପଢ଼ୁଥିବା ସମୟରେ ପାଠପଢ଼ାରେ ସେ ନିଜେ ବହୁତ ଦୁର୍ବଳ ଥିଲେ, କିନ୍ତୁ ହସେଇ ପାରିବାର କ୍ଷମତା ଯୋଗୁଁ ସେ ସ୍କୁଲରେ ସବୁ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କର ପ୍ରିୟ ହୋଇପାରିଥିଲେ। ହାଇସ୍କୁଲ ଶିକ୍ଷା ପରେ ନିଜ ଗାଁରେ ସେ ଏକ ତେଜରାତି ଦୋକାନ ଖୋଲିଥିଲେ। ନ୍ୟୁଜ୍ ପେପର ପଢ଼ିବା ତାଙ୍କର ଏକ ଭଲ ଗୁଣ ଥିଲା। ଦିନେ ନ୍ୟୁଜ୍ ପେପରରୁ ପାଣିନି ପ୍ରଜ୍ଞା କଲଚରାଲ ଏକାଡେମୀ ନାମକ ଡ୍ରାମା ଇନଷ୍ଟିଚ୍ୟୁଟ୍ର ଆଡ଼ଭର୍ଟାଇଜମେଣ୍ଟ ଦେଖି ସେ ସେଠାକୁ ଯିବାକୁ ମନ ବଳାଇଲେ। ଏଥିପାଇଁ ସେ ତାଙ୍କର ବାପା ଓ ମାଆଙ୍କୁ ପ୍ରଥମେ କନଭିନ୍ସ କରାଇଥିଲେ ଓ ସାଙ୍ଗମାନଙ୍କଠାରୁ 300 ଟଙ୍କା ସଂଗ୍ରହ କରି ବାହାରି ପଡ଼ିଥିଲେ ସମ୍ବଲପୁର। ସେଠାରେ ସେ କିଛି ଦିନ ପର୍ଯ୍ୟନ୍ତ ଭଲ ଭାବରେ ଖାଇବାକୁ ମଧ୍ୟ ପାଇନଥିଲେ, କିନ୍ତୁ ସେ ତଥାପି ହାର ମାନିନଥିଲେ। ଏହାପରେ ସେ ଏକ ପେଟ୍ରୋଲ ପମ୍ପରେ ଜବ୍ କରି ନିଜର ଖାଇବା ଖର୍ଚ୍ଚ, ହଷ୍ଟେଲ ଫିଜ୍ ଏବଂ କୋର୍ସ ଫିଜ୍ ଦେଉଥିଲେ। 2 ବର୍ଷ ପରେ ସେ କମେଡ଼ି ଦରବାର ନାମକ ଏକ ଆଞ୍ଚଳିକ ଟିଭି ଶୋରେ ପାର୍ଟିସିପେଟ୍ କରିବାର ସୁଯୋଗ ପାଇଲେ ଏବଂ ସେ ଏଥିରେ ରନର୍ସ ଅପ୍ ହୋଇଥିଲେ। ଏହିଠାରୁ ହିଁ ଷ୍ଟାର୍ଟ ହୋଇଥିଲା ଜୋଜୋଙ୍କର ଜୟଯାତ୍ରା। ତାଙ୍କର ଏହି ସଫଳତାର ଶ୍ରେୟ ସେ ତାଙ୍କର ଆକ୍ଟିଂ ଟିଚର ଅତୀଶ କୁମାର ଶତପଥୀ ସାର୍ଙ୍କୁ ଦିଅନ୍ତି। ଏହାପରେ ସେ ରଙ୍ଗ ତରଙ୍ଗ ନାମରେ ଏକ କମେଡ଼ି ଶୋର ପ୍ରତ୍ୟେକ ଏପିସୋଡ଼ରେ ନିଜର ଉଚ୍ଚକୋଟୀର ପ୍ରଦର୍ଶନ ଦେଖାଇ ରାତାରାତି ଷ୍ଟାର ବନିଯାଇଥିଲେ। ଏହାପରେ ସେ ନିଜର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଏସିପି ସାଗରିକାରେ କାମ କରି ଫିଲ୍ମ ଜଗତରେ ଏଣ୍ଟ୍ରି ମାରିଥିଲେ ଏବଂ ତୁ କହିବୁ ନା ମୁଁ, ଲଭ୍ ଷ୍ଟେସନ, ସପନର ପଥେ ପଥେ, ଆଖି ଖୋଲିଲେ ତୁ ହିଁ ତୁ, ତୁ ମୋ ଲଭ୍ ଷ୍ଟୋରି, ଲୋକାଲ ଟୋକା ଲଭ୍ ଚୋଖା ଏବଂ ଫୋର୍ ଇଡ଼ିଅଟ୍ସ ଭଳି ଓଡ଼ିଆ ଫିଲ୍ମରେ ସେ ଅଭିନୟ କରିସାରିଛନ୍ତି। ସେ ଯେ କେବଳ ଜଣେ କମେଡ଼ିଆନ୍ ତାହା ନୁହେଁ, ସେ ମଧ୍ୟ ଅନେକ ସୁପରହିଟ୍ ଗୀତ ଗାଇବା ସହିତ ସେଥିରେ ଡ୍ୟାନ୍ସ ବି କରିଛନ୍ତି। ବର୍ତ୍ତମାନ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଜୋଜୋ ଜେ ଫାଇଭ୍ ପ୍ରଡକ୍ସନରେ 1 ମିଲିୟନ୍ ସବସ୍କ୍ରାଇବର ହୋଇସାରିଲେଣି। ଭବିଷ୍ୟତରେ ସମ୍ବଲପୁରୀ ଭାଷାରେ ଫିଲ୍ମ ପ୍ରଡ୍ୟୁସ୍ କରିବା ତାଙ୍କର ଲକ୍ଷ୍ୟ ଓ କପିଲ ଶର୍ମା ଶୋ ଭଳି ସମ୍ବଲପୁରୀ ନାଇଟ୍ ୱିଥ୍ ଯୋଗେଶ ଜୋଜୋ ନାମରେ ଏକ ଶୋ କରିବାର ପ୍ରସ୍ତୁତି ମଧ୍ୟ ଜାରି ରଖିଛନ୍ତି। ଆଶା କରୁଛି, କମେଡ଼ି ଷ୍ଟାର ଯୋଗେଶ ଜୋଜୋଙ୍କର ଏହି ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।